ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ନିକଟ ଖଉଡ଼ିକଣି ଶାଳ ଜଙ୍ଗଲରେ ପୂଜା ପାଉଥିବା ଉତ୍ତର ଓଡ଼ିଶାର ପ୍ରସିଦ୍ଧ ମା ହିଙ୍ଗୁଳାଙ୍କ ବାର୍ଷିକ ବଡ଼ ପୂଜା ମେଳାରେ ଶନିବାର ବିପୁଳ ଭକ୍ତଙ୍କ ସମାଗମ ହୋଇଥିଲା। ହିଙ୍ଗୁଳା ସୁରକ୍ଷା ଟ୍ରଷ୍ଟ ଓ ପ୍ରଶାସନର ମିଳିତ ସହଯୋଗରେ ଅନୁଷ୍ଠିତ ବାର୍ଷିକ ପୂଜାର ପୂର୍ବଦିନ ଶୁକ୍ରବାର ଅଧିବାସ ପରେ ଶନିବାର ଭର ମଙ୍ଗଳ ଆଳତୀ ପରେ ମହାସ୍ନାନ, ସୂର୍ଯ୍ୟପୂଜା, ବାଳଭୋଗ ଆଳତୀ, ଦେବୀ ଶୋଭାଯାତ୍ରା ସହିତ ସର୍ବସାଧାରଣ ଦର୍ଶନ ଓ ଷଡ଼ଶ ଉପଚାର ପୂଜାଯଜ୍ଞ ଚଣ୍ଡିପାଠ ଆରମ୍ଭ ହୋଇ ଦିନ ତମାମ ଚାଲିଥିଲା। ଅପରାହ୍ନ ଏକ ଘଟିକାରେ ମଧ୍ୟାହ୍ନ ଆଳତୀ ସାଙ୍ଗକୁ 4:35 ବିଶାଳ ଯଜ୍ଞକୁଣ୍ଡରେ ଅଗ୍ନିସଂଯୋଗ, 4:50 ଯଜ୍ଞ ପୂର୍ଣ୍ଣାହୁତି ହୋଇଛି। ଏହାପରେ ଅଗ୍ନି ଆଳତୀ ଉଭୟ ମନ୍ଦିର ଓ ଯଜ୍ଞକୁଣ୍ଡ ନିକଟରେ ଅନୁଷ୍ଠିତ ହେବା ସାଙ୍ଗକୁ ରାତିଭୋଗ ଆଳତୀ ଓ ପହଡ଼ 9:30 ସମାପନ ହୋଇଥିଲା। ଅନୁକୂଳ ପାଗ ପାଇଁ ପ୍ରତ୍ୟୁଷରୁ ଭିଡ଼ ଲାଗିଥିଲା। ପୀଠକୁ ସଂଯୋଗ କରୁଥିବା ବେତନଟି ବୈଶିଙ୍ଗା, ଡୁକୁରା, ଖୁଣ୍ଟା, ଉଦୁଳା ଓ କୁଆମରା ରାସ୍ତାରେ ଯାତ୍ରୀବାହୀ ବସ୍, ସହସ୍ରାଧିକ ଅଟୋ ଓ ଚାରିଚକିଆ ଯାନ ସାଙ୍ଗକୁ ଲମ୍ବା ଲାଇନରେ ଦୁଇଚକିଆ ଯାନ ଓ ସାଇକେଲରେ ଭକ୍ତଙ୍କ ସୁଅ ଲାଗିଥିଲା। ସମ୍ଭାବ୍ୟ ଭିଡ଼କୁ ଏଡ଼ାଇବା ପାଇଁ ଚାନ୍ଦହିଡ଼ା ଓ ସୁହାଗପୁର ଛକଠାରୁ ମେଳା ଭିତରକୁ ସାଇକେଲ ଓ ଯାନବାହନ ପ୍ରବେଶ ନିଷିଦ୍ଧ କରାଯାଇଥିଲା। ଭକ୍ତମାନେ ସେମାନଙ୍କ ମାନସିକ ପୂଜା ନୈବେଦ୍ୟ ସହ ପୀଠରେ ପହଞ୍ଚି ସଂକଳ୍ପପୂର୍ବକ ପୂଜା ପରେ ନଡ଼ିଆ, କଦଳୀ, ଫଳମୂଳ, ଧୂପ, ଗୁଆ, ସିନ୍ଦୁର, ଘିଅ, ସଳିତା ଓ ନିଜ ଚାଳଘରର କୁଟା ବାଉଁଶ ପ୍ରଥାନୁଯାୟୀ ସ୍ୱତନ୍ତ୍ର ଅଗ୍ନିକୁଣ୍ଡରେ ସମର୍ପଣ କରିଥିଲେ। ସେହିପରି ମାନସିକ ମାଟି ଓ ପିତ୍ତଳରେ ନିର୍ମିତ ଘଡ଼ା, ବସ୍ତ୍ର, ଅଳଙ୍କାର ଦାନ ରାଶି ମାଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ପୀଠରେ ଥିବା ସାହାଡ଼ା ତଥା ଅନ୍ୟାନ୍ୟ ବୃକ୍ଷ ଲକ୍ଷାଧିକ ଭକ୍ତମାନଙ୍କର ମାନସିକ ବ୍ରତ ବାନ୍ଧିଥିଲେ। ବଳି ପ୍ରଥା ନଥିଲେ ହେଁ ଅନେକ ଭକ୍ତ ସେମାନଙ୍କର ମାନସିକ ପାରା, କୁକୁଡ଼ା ଓ ବଦା ସମର୍ପଣ କରିଥିଲେ। ଛୋଟରୁ ବଡ଼ ଯାଏ ଭକ୍ତପୀଠରେ ମାନସିକ ବାଳ ପକାଇଥିଲେ। ଦିନିକ ପାଇଁ ବସୁଥିବା ମେଳାରେ ଭୋରରୁ ସନ୍ଧ୍ୟା ପର୍ଯ୍ୟନ୍ତ ଭକ୍ତଙ୍କ ଭିଡ଼ ରହିଥିଲେ ହେଁ ପରମ୍ପରା ଅନୁଯାୟୀ 90% ଉର୍ଦ୍ଧ୍ୱରୁ ଭକ୍ତ ମାଙ୍କୁ ଦର୍ଶନ ପୂର୍ବକ ପୂଜା ସାମଗ୍ରୀ ଯଜ୍ଞକୁଣ୍ଡରେ ଅର୍ପଣ ପରେ ଫେରିଥିଲେ। ଚଳିତ ଥର ମନ୍ଦିରର ଉଭୟ ପାର୍ଶ୍ୱରେ ସୁଚିନ୍ତିତ ବ୍ୟାରିକେଟିଂ ଓ ପାରମ୍ପରିକ ଦର୍ଶନ ବ୍ୟବସ୍ଥା ପାଇଁ ଦର୍ଶନାଭିଳାଷୀ ଉପକୃତ ହୋଇଥିଲେ। ଜିଲ୍ଲା ଲୋକସମ୍ପର୍କ ଓ ସୂଚନା ଅଧିକାରୀ କାର୍ଯ୍ୟାଳୟ ଓ ସ୍ୱାସ୍ଥ୍ୟ ବିଭାଗ ଆନୁକୂଲ୍ୟରେ ମେଳାରେ ଅସ୍ଥାୟୀ କେନ୍ଦ୍ର ଓ ଆଶୁ ଚିକିତ୍ସା ଶିବିର ଦ୍ୱାରା ସେବା ଯୋଗାଇଥିବା ବେଳେ ଟ୍ରଷ୍ଟ ପକ୍ଷରୁ ନିଃଶୁଳ୍କ ଜତାଷ୍ଟାଣ୍ଡ କରାଯାଇଥିଲା। ବଡ଼ସାହି ବିବେକାନନ୍ଦ ଆବାସିକ ଶିକ୍ଷା କେନ୍ଦ୍ର, ବଡ଼ସାହି ବଣିକ ସଂଘ, ବଡ଼ସାହି ବିଧାୟକ, ଆଶାୟୀ ବିଧାୟକ ପ୍ରାର୍ଥୀ, ବିଭିନ୍ନ ଅନୁଷ୍ଠାନ ତଥା ବ୍ୟକ୍ତିବିଶେଷଙ୍କ ତରଫରୁ ପାନୀୟ ଜଳ ଓ ଅନ୍ୟାନ୍ୟ ସହାୟତା ଭକ୍ତଙ୍କୁ ପ୍ରଦାନ କରାଯାଇଥିଲା। ଟ୍ରଷ୍ଟର ସଦସ୍ୟ ଶ୍ରୀ କଳକି ମାନବ ସେବା ସମିତି ପକ୍ଷରୁ ସେବିଗଣ ଯଜ୍ଞକୁଣ୍ଡରେ ପ୍ରଦୂଷିତ ସାମଗ୍ରୀ ତଥା ପଲିଥିନ, କାଚ, ପ୍ଲାଷ୍ଟିକ ଓ ଅନ୍ୟାନ୍ୟ ଦ୍ରବ୍ୟ ନିକ୍ଷେପକୁ ରୋକିବା ସହିତ ଭକ୍ତଙ୍କ ଦର୍ଶନରେ ସହଯୋଗ କରିଥିଲେ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତି, ବେତନଟି SDPOଙ୍କ ନେତୃତ୍ୱରେ 2 ଇନ୍ସପେକ୍ଟର, 30 ଅଫିସର, 5 ପ୍ଲାଟୁନ ଫୋର୍ସ, କନଷ୍ଟେବଳ ଓ ନକ୍ସଲ ସେଲ୍ରୁ ସାଧା ପୋଷାକଧାରୀ ପୁଲିସ ମୁତୟନ ପୂର୍ବକ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ପ୍ରମୁଖ ସ୍ଥାନରେ ୱାଚ୍ ଟାୱାର ବ୍ୟବସ୍ଥା ହୋଇଥିଲା। ପ୍ରାୟ 5000ରୁ ଉର୍ଦ୍ଧ୍ୱ ଦୋକାନୀ ବିଭିନ୍ନ ସାମଗ୍ରୀର ପସରା ଖୋଲିଥିଲେ। ଭକ୍ତଗଣ ମାଙ୍କ ଦର୍ଶନ ସାଙ୍ଗକୁ ଦୋକାନରୁ ଆବଶ୍ୟକ ସାମଗ୍ରୀ କିଣି ଫେରିଥିଲେ। ବାରିପଦା ଓ ବାଲେଶ୍ୱର ଘରୋଇ ବସ୍ ଷ୍ଟାଣ୍ଡରୁ ସ୍ୱତନ୍ତ୍ର ବସ୍ ସେବା ପାଇଁ ବହୁ ଶ୍ରଦ୍ଧାଳୁ ଉପକୃତ ହୋଇଥିଲେ। ପ୍ରବଳ ଭିଡ଼ ପାଇଁ ମେଳାରେ ମୋବାଇଲ ଫୋନ୍ ସମସ୍ତଙ୍କର ଅଚଳ ହୋଇଯାଇଥିଲା। ଟ୍ରଷ୍ଟର ମୁଖ୍ୟ ସୁନୀଲ ଦାସ ମେଳାରେ 6 ଲକ୍ଷରୁ ଉର୍ଦ୍ଧ୍ୱ ଜନସମାଗମ ହୋଇଥିବା ପ୍ରକାଶ କରିଥିବା ବେଳେ ଶାନ୍ତି ଶୃଙ୍ଖଳାର ସହିତ ମେଳା ସମ୍ପନ୍ନ ସାଙ୍ଗକୁ ପ୍ରଶାସନ ଓ ସମସ୍ତଙ୍କ ସହଯୋଗ ମିଳିଥିବାରୁ କୃତଜ୍ଞତା ଜ୍ଞାପନ କରିଛନ୍ତି। 4 ବର୍ଷ ଧରି ମାଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ପରଠାରୁ ସବୁଦିନ ମାଙ୍କ ପୂଜାର୍ଚ୍ଚନା ଅନୁଷ୍ଠିତ ହେଉଛି। ଅନୁରୂପ ନିକଟସ୍ଥ ଛେଳିଆ ଗ୍ରାମରେ ପୂଜା ପାଉଥିବା ମା ହିଙ୍ଗୁଳାଙ୍କ ପୀଠରେ ଯଥାରୀତି ପୂଜା କାର୍ଯ୍ୟ ସାଙ୍ଗକୁ ମେଳା ଅନୁଷ୍ଠିତ ହୋଇଯାଇଛି। Thank you.
କାନ୍ତିଲତା ମହାନ୍ତି ବାଙ୍ଗ୍ରିପୋଷରୁ ଆସିଛି। ଏ ଛୁଆମାନଙ୍କୁ ଦୁଃଖ ଜଣାଉଛି ମାଆଙ୍କୁ, ହେଙ୍ଗୁଳା ମାଆଙ୍କୁ, ଛୁଆମାନେ କେମିତି ଭଲରେ ରୁହନ୍ତୁ, କେମିତି ଦେହ ସମସ୍ତଙ୍କର ଭଲ ରହୁ, ମୋ ଦେହ କେମିତି ଭଲ ରହୁ, ଛୁଆମାନଙ୍କ ମନସ୍କାମନା ପୂର୍ଣ୍ଣ ହେଉ, ଛୁଆମାନଙ୍କୁ କେମିତି ଭଲରେ ରଖନ୍ତୁ। ମାଆଙ୍କର ଏଇ ଦୟାରୁ ଆସିଛି, ମୁଁ ମାଆ ଦୟା ଟାଣିଛନ୍ତି ଆଉ। ସୁନୀଲ କୁମାର ଦାସ, ହେଙ୍ଗୁଳା ପରିଚାଳନା କମିଟିର ସଭାପତି। ଦୀର୍ଘ 12 ବର୍ଷ ଧରି ଏ ପରିଚାଳନା କମିଟି କାର୍ଯ୍ୟ କରିଆସୁଅଛୁ। ପୂଜା ଅନ୍ୟାନ୍ୟ ପ୍ରୋଗ୍ରାମ ଆମେ ଯେଉଁ ବାର୍ଷିକ ହୁଏ ଏଇଠି ଆମେ ଚଲେଇଛୁ। ପୂର୍ବରୁ 12 ବର୍ଷ ପୂର୍ବରୁ ଏଇଟା ବ୍ୟକ୍ତିଗତ ପୂଜା ଥିଲା କିଛି ଗାଁ ଲୋକଙ୍କର, କିନ୍ତୁ 12 ବର୍ଷଠୁ ଆରମ୍ଭ ହେଇଛି ସାର୍ବଜନୀନ ପୂଜା। ସାର୍ବଜନୀନ ପୂଜା ଆରମ୍ଭ ପରେ ଏଠି ବହୁ ଉନ୍ନତିମୂଳକ କାର୍ଯ୍ୟ ହେଇଛି। ଦୁଃଖର କଥା, ସରକାରଙ୍କର ନଜର ଏପର୍ଯ୍ୟନ୍ତ ଆମ ପାଖକୁ ପହଞ୍ଚି ପାରିନାହିଁ, କିନ୍ତୁ ପ୍ରଶାସନ, ସ୍ଥାନୀୟ ପ୍ରଶାସନ, ବ୍ଲକ ପ୍ରଶାସନ, ଆପଣଙ୍କର ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଆମକୁ ସହଯୋଗ କରୁଛନ୍ତି, କିନ୍ତୁ ରାଜ୍ୟ ସରକାରଙ୍କର ଯେଉଁ ପର୍ଯ୍ୟଟନ କେନ୍ଦ୍ର ଏଠି ହେବା କଥା ଏପର୍ଯ୍ୟନ୍ତ ଆମକୁ ସେ ସୁଯୋଗ ଆସିନାହିଁ। ତେଣୁ ଏଇଟା ଉତ୍ତର ଓଡ଼ିଶାର ସର୍ବଶ୍ରେଷ୍ଠ ମାନ୍ୟତା ପ୍ରାପ୍ତ ମେଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ଝାଡ଼ଖଣ୍ଡ, ବିହାର, ବେଙ୍ଗଲ, ଓଡ଼ିଶା 4ଟା ରାଜ୍ୟର ଏଇଟା କେନ୍ଦ୍ରସ୍ଥଳ। ପ୍ରାୟ ସମସ୍ତ ଦର୍ଶକ ମାନେ ଭକ୍ତ ଏଠିକି ଆସୁଛନ୍ତି ପ୍ରାୟ ଅଗ୍ନି ଉତ୍ସବ ପରେ। ଯେଉଁ ମାଆଙ୍କର କିମ୍ବଦନ୍ତୀ ଅଗ୍ନି ଉତ୍ସବ ପରେ ଏଠି ଆପଣଙ୍କର ଉତ୍ସବଟା ଆରମ୍ଭ ହୋଇଥାଏ। ଏଠି ପରମ୍ପରା ହେଉଛି ଯେଉଁଦିନ ବାର୍ଷିକ ଉତ୍ସବ ସେଦିନ କୌଣସି ଭୋଗରାଗ ଘରକୁ ଫେରେ ନାହିଁ, ସବୁ ଅଗ୍ନିକୁ ସମର୍ପଣ କରାଯାଏ। ଏଇଟା ହେଉଛି ସବୁଠୁ ବଡ଼ ବିଶେଷତ୍ଵ, ଯେଉଁଟାକି ଅନ୍ୟ ଆଡ଼େ ସେଟା ନାହିଁ। ସନତ କୁମାର ଦାସ, ଦେବନୀତି ପ୍ରବନ୍ଧକ, ହିଙ୍ଗୁଳା ପୀଠ, ମୟୂରଭଞ୍ଜ। ମା ହିଙ୍ଗୁଳା ହେଉଛନ୍ତି ଭାରତୀୟ ଶକ୍ତି ପୂଜା ପରମ୍ପରାରେ ଦେବୀ ଆଦ୍ୟାଶକ୍ତିଙ୍କର ଯେଉଁ 51 ପୀଠ, ତା ଭିତରେ ପ୍ରଥମ ପୀଠ ଯେଉଁ ବ୍ରହ୍ମରନ୍ଧ୍ର ପୀଠ, ସେ ବ୍ରହ୍ମରନ୍ଧ୍ର ପୀଠର ଅଧିଷ୍ଠାତ୍ରୀ ଦେବୀ, ସେ ଅନୁସାରେ ପ୍ରଥମ ପୀଠେଶ୍ୱରୀ ଏବଂ ତାଙ୍କର ପ୍ରଥମ ଆବିର୍ଭାବ ପାକିସ୍ତାନର ହିଙ୍ଗୁଳଗିରି ପର୍ବତରେ ହୋଇଥିଲା। ଓଡ଼ିଶାରେ ମାଆଙ୍କର ପ୍ରଥମ ପୀଠ ତାଳଚେରର ଗୋପାଳ ପ୍ରସାଦ, ଏବଂ ଏଇ ମୟୂରଭଞ୍ଜ ମାଟିରେ ମାଆଙ୍କର ପ୍ରଥମ ପୀଠ ହେଉଛି ଏଇ ସୁହାଗପୁର ଆରଣ୍ୟକ ପୀଠ, ଯେଉଁଠି ଆପଣ ଦେଖୁଛନ୍ତି। ତାଳଚେରରେ ମାଆଙ୍କର ନିର୍ଗୁଣ ଜ୍ୟୋତି ଅର୍ଥାତ୍ ଅଗ୍ନି ସ୍ୱରୂପରେ ପୂଜା ଆରାଧନା ହେଉଥିବା ବେଳେ ଏଠାରେ ମାଆ ଅଷ୍ଟଭୁଜା ସଗୁଣ ସାକାର ବିଗ୍ରହରେ ପୂଜିତା ହେଉଛନ୍ତି, ଏବଂ ଏଇ ମାଆ ହେଉଛନ୍ତି ଅଗ୍ନିତତ୍ତ୍ୱର ଅଧିଷ୍ଠାତ୍ରୀ। ଘର ପୋଡ଼ି, ବଜ୍ର, ବିଦ୍ୟୁତ୍ ଇତ୍ୟାଦି ଯାବତୀୟ ଅଗ୍ନି ଭୟରୁ ମାଆ ରକ୍ଷା କରିଥାନ୍ତି। ଏହି ସ୍ଥୂଳ ଅଗ୍ନି ବ୍ୟତିରେକେ ସୂକ୍ଷ୍ମ ଅଗ୍ନି ଯେଉଁଗୁଡ଼ିକ କାମ, କ୍ରୋଧ, ଲୋଭ ଇତ୍ୟାଦିର ଯେଉଁ ଅଗ୍ନି, ଦୁଶ୍ଚିନ୍ତାର ଯେଉଁ ଅଗ୍ନି, ଏପରିକି ସଂସାର ମୋହର ଯେଉଁ ଅଗ୍ନି, ଭବାନୀ ଭବସନ୍ତାପ ନିର୍ବାପଣ ସୁଧା ନଦୀ, ହଁ, ଯେଉଁ ସଂସାର ସନ୍ତାପରେ ଯେଉଁ ନିର୍ବାପ ହୋଇଯାଏ ମାଆଙ୍କ କୃପାରୁ, ସେ ମାଆ ହେଉଛନ୍ତି ସେଇ ଅଗ୍ନିତତ୍ତ୍ୱ ଯିଏକି କୃପା କଲେ ପ୍ରାଣୀ ଭିତରେ ଦିବ୍ୟ ପ୍ରେମ, ଭଗବତ ପ୍ରେମର ନିଆଁଟି ମଧ୍ୟ ସେ ଜଳାଇ ଦେଇପାରନ୍ତି। କାମର ଅଗ୍ନି ଲିଭାଇ ଜଳାଇ ପାରେ ସେ ପ୍ରେମର ଶିଖା। ତେଣୁ ଏ ଦେବୀ ହେଉଛନ୍ତି ଅଗ୍ନିତତ୍ତ୍ୱର ଅଧିଷ୍ଠାତ୍ରୀ, ବ୍ରହ୍ମସ୍ୱରୂପିଣୀ, ପରମ ବୈଷ୍ଣବୀ। ମାଆଙ୍କ ପୀଠରେ ବଳି ପଡ଼େ ନାହିଁ। ମାଆଙ୍କର ଶାରଦୀୟ ଏବଂ ମଧୁ ପାର୍ବଣ ଦୁଇଟି ପର୍ବ ବ୍ୟତୀତ ମାଆଙ୍କର ଏହି ବଡ଼ ପୂଜା ହେଉଛି ଅଗ୍ନି ଉତ୍ସବ। ମାଘ ପୂର୍ଣ୍ଣିମାର ପରବର୍ତ୍ତୀ ପ୍ରଥମ ମଙ୍ଗଳ ଅଥବା ଶନିବାରରେ ମାଆଙ୍କର ବଡ଼ ପୂଜା ହୁଏ। ସେଥିରେ ଲୋକ ବର୍ଷ ସାରା ପ୍ରସାଦ ଫେରାଇ ନେଉଥିବା ବେଳେ ଏଇ ଗୋଟିଏ ଦିନ ପ୍ରସାଦ ଫେରନ୍ତି ନାହିଁ। ପ୍ରସାଦ ଗୋଟିଏ ବିଶାଳ ଅଗ୍ନିକୁଣ୍ଡରେ ସମର୍ପିତ ହୋଇଥାଏ। ଲୋକ କହନ୍ତି ଯେ ଦିଅଁ ଯଦି ଖାଉଥାନ୍ତେ ତାହେଲେ ଲୋକ ଦିଅନ୍ତେ ନାହିଁ, କିନ୍ତୁ ଏଠି ଆପଣ ଦେଖିବେ ଯେ ମାଆ ଅଗ୍ନି ରୂପରେ ଖାଉଛନ୍ତି ଏବଂ ଲୋକ ପ୍ରସାଦ ଦେଇଯାଉଛନ୍ତି। ପୃଥିବୀର ସବୁଠୁ ବଡ଼ ଅଗ୍ନି ଉତ୍ସବ ଏଠି ହେଉଛି। ପୁରୀର ଷୋଳଶାସନରେ ଦୋଳ ପୂର୍ଣ୍ଣିମାରେ ରାଜାଗ୍ନି ଉତ୍ସବ ହୁଏ, ବିଶୁବ ସଂକ୍ରାନ୍ତିରେ ହୁଏ ତାଳଚେର ଗୋପାଳ ପ୍ରସାଦରେ ଅଗ୍ନି ଉତ୍ସବ, ମାଆଙ୍କର ମାଘ ପୂର୍ଣ୍ଣିମାରେ ଯେଉଁ ଅଗ୍ନି ଉତ୍ସବ, ଇଏ ଗୋଟେ ଅତି ସୁନ୍ଦର ମହୋତ୍ସବ, ପୃଥିବୀରେ ଅଦ୍ୱିତୀୟ, ଏବଂ ମାଆ ତାଙ୍କର ଅଦ୍ୱିତୀୟ କୃପାରେ ଏଠି ବିଦ୍ୟମାନ, ଡାକିଲେ ଅ କରନ୍ତି, ସଦା ପ୍ରତ୍ୟକ୍ଷ। ଏ ଅଞ୍ଚଳରେ ମାଆଙ୍କ ଯୋଗୁଁ ଶାନ୍ତି, ମୈତ୍ରୀ, ପ୍ରେମ, କରୁଣାର ଗୋଟେ ସୁନ୍ଦର ବାତାବରଣ ଅଛି। ଆପଣମାନଙ୍କୁ ସ୍ୱାଗତ। ଆପଣ ମାଆଙ୍କ ଅଞ୍ଚଳ ତଳେ ଚିତ୍ତକୁ ବିଶ୍ରାମ ଦେଇପାରନ୍ତି।